ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଦୀର୍ଘ 149 ଦିନ ଅନଶନ ବସିବା ପରେ ଏସ୍ଆର୍ କମ୍ପାନୀର ଜେକେ ଶର୍ମା ଓ ମିଥିଲେଶ ଠାକୁରଙ୍କ ମିଥ୍ୟା ପ୍ରତାରଣାର ଶିକାର ହୋଇ ଦୀର୍ଘ 149 ଦିନ ଆମରଣ ଅନଶନ ଓହରିଥିବା ବିକେଡିଏସ୍ର ସଦସ୍ୟମାନେ ଦୀର୍ଘ ଦିନ ପରେ ନିଜର ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ରତ୍ନଗର୍ଭା ବଡ଼କାଳିପାଟି ପଞ୍ଚାୟତ ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ୱ ଦେଉଥିବା ଏଠାରେ ଏସ୍ଆର୍ କମ୍ପାନୀରେ ଜମି ହରାଇଥିବା ଜମିହରାମାନଙ୍କର ନିଜ ହକ୍ ପାଇଁ ଅନଶନରେ ବସିବା ନିଶ୍ଚୟ ଏକ ପରିତାପର ବିଷୟ। ଦୃଷ୍ଟିଭଙ୍ଗୀରେ ଆମ ସାଙ୍ଗରେ ଖେଳ ଖେଳୁଛି, ତେଣୁ ଆମେ ତାଙ୍କୁ ସମ୍ମାନ ଜଣେଇକି ଆମେ ବାରମ୍ବାର ପତ୍ର ମାଧ୍ୟମରେ ଦେଖନ୍ତୁ, ବହୁତ ପତ୍ର ଆମ ପାଖରେ ହେଲାଣି। ସେଗୁଡ଼ାକୁ ତାଙ୍କୁ ଜଣାଇଲା ପରେ ସେ ବାରମ୍ବାର କହୁଛନ୍ତି ଆଜି 5 ଦିନ, କାଲି 6 ଦିନ, କାଲି 7 ଦିନ। ଏମିତି କଲେ କେତେ ଦିନ ଆମେ ବି ଲୋକମାନଙ୍କୁ ବୁଝେଇବୁ କିମ୍ବା ଆମେ ବୁଝିବୁ? ତେଣୁ ବାଧ୍ୟ ହୋଇକରି ଆମେ ପୁଣି ଥରେ ଆମର ପୂର୍ବଗତ ଅବସ୍ଥାକୁ ଫେରିଯାଉଛୁ। ସରକାର ନିଜ ସ୍ୱଚ୍ଛତା ପାଇଁ 5G ପ୍ରଣୟନ କରିଥିବା ବେଳେ ଗତ ଜୁଲାଇ 16 ତାରିଖରେ ନିଜ ହକ୍ ପାଇଁ ଅନଶନରେ ବସିଥିବା ଜମିହରାମାନଙ୍କୁ 144 ଧାରା ଲଗାଇ ସେଠାରୁ ଉଠାଇ ଦେଇଥିଲେ ପରେ ବାଧ୍ୟ ହୋଇ କିଛି ଦିନ ରାଜରାସ୍ତା କଡ଼ରେ ଅନଶନରେ ବସିଥିବା ଜମିହରାମାନଙ୍କୁ ଗତ ଅଗଷ୍ଟ 20ରେ, ଯାହାଫଳରେ ଜମିହରାମାନେ ଏସ୍ଆର୍ କମ୍ପାନୀ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆମରଣ ଅନଶନରେ ବସିଥିଲେ। କିନ୍ତୁ ଗତ ଅକ୍ଟୋବର 24 ତାରିଖ ଦିନ କମ୍ପାନୀ ତରଫରୁ ମିଥିଲେଶ ଠାକୁର ଓ ଜେକେ ଶର୍ମା ଦାବି ପୂରଣ ନିର୍ଭର ପ୍ରତିଶ୍ରୁତି ପରେ ଅନଶନକାରୀମାନେ ଅନଶନ ପ୍ରତ୍ୟାହାର କରିଥିଲେ, କିନ୍ତୁ ପ୍ରତିଶ୍ରୁତି ତାଙ୍କର ପାଣିର ଗାର ସାଜିବାରୁ ଜମିହରାମାନେ ବାଧ୍ୟ ହୋଇ ତାଙ୍କର ହକ୍ ପାଇଁ କମ୍ପାନୀର 2 ଗେଟ୍ ସାମ୍ନାରେ ଅନଶନରେ ବସିବେ ବୋଲି ଅନଶନ ଆରମ୍ଭ କରିଥିବା କଥା କହିଛନ୍ତି ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର। ଏବଂ ତାଙ୍କ ନେତୃତ୍ୱରେ ପ୍ରାୟ 2000 ଜମିହରା ଏବଂ କ୍ଷତିଗ୍ରସ୍ତ ଅନଶନରେ ବସିଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।